ନମସ୍କାର। ଆଜି ଆମେ ଉଡ଼ାଜାହାଜ ମାଧ୍ୟମରେ ଯାତ୍ରା କରିବା ଭୁବନେଶ୍ୱରରୁ ଆମେରିକାକୁ, ଆମେରିକାର ନ୍ୟୁୟର୍କ ସହରକୁ। ଯେହେତୁ ଭୁବନେଶ୍ୱରରୁ ନ୍ୟୁୟର୍କକୁ ଡାଇରେକ୍ଟ ଫ୍ଲାଇଟ୍ ନାହିଁ, ତେଣୁ ଆମେ ଭୁବନେଶ୍ୱରରୁ ବମ୍ବେ ଯିବା, ମୁମ୍ବାଇ, ଏବଂ ସେଠୁ ମୁମ୍ବାଇରୁ ଆମେ ଟ୍ରାଭେଲ୍ କରିବା ନ୍ୟୁୟର୍କ ସହରକୁ। ତ ବର୍ତ୍ତମାନ ଆମେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ଇଣ୍ଡିଗୋ ଏୟାରଲାଇନ୍ସର ଫ୍ଲାଇଟ୍ ଭୁବନେଶ୍ୱରରୁ ମୁମ୍ବାଇ ଯେଉଁଟା ଯାତ୍ରା କରିବ, ସେଥିରେ ଆମେ ବୋର୍ଡ଼ିଂ କରୁଛେ, ଚଢ଼ୁଛେ। ଏଥିରେ ବସି ଆମେ ମୁମ୍ବାଇ ସହରକୁ ଯାତ୍ରା କରିବା। ମୁମ୍ବାଇ ସହରକୁ ଭୁବନେଶ୍ୱରରୁ ପାଖାପାଖି 2 ଘଣ୍ଟା 15 ମିନିଟ୍ ଆମକୁ ଲାଗିବ ସମୟ। ତ ବର୍ତ୍ତମାନ ଆମର ବୋର୍ଡ଼ିଂ ସରିସାରିଛି ଏବଂ ଆମର ଫ୍ଲାଇଟ୍ଟି ଭୁବନେଶ୍ୱର ଏୟାରପୋର୍ଟରୁ ଟେକ୍ ଅଫ୍ କରୁଛି। ଆପଣ ଦେଖନ୍ତୁ, ଆମର ଫ୍ଲାଇଟ୍ଟି ରନୱେ ଉପରେ ଦ୍ରୁତ ଗତିରେ ଦୌଡ଼ୁଛି ଏବଂ କିଛି ସମୟ ମଧ୍ୟରେ ଆମର ଫ୍ଲାଇଟ୍ଟି ଟେକ୍ ଅଫ୍ କରିନେବ। ବର୍ତ୍ତମାନ ଆମର ଫ୍ଲାଇଟ୍ଟି ଟେକ୍ ଅଫ୍ କରିସାରିଛି। ଆମେ ଆସ୍ତେ ଆସ୍ତେ ଭୁବନେଶ୍ୱର ସହରକୁ ପଛରେ ପକାଇ ମୁମ୍ବାଇ ସହର ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଯେମିତି ମୁଁ କହିଲି, 2 ଘଣ୍ଟା 15 ମିନିଟ୍ ଯାତ୍ରା କରିବା ପରେ ଆମେ ପହଞ୍ଚିବା ମୁମ୍ବାଇ ସହରରେ। ତ ବର୍ତ୍ତମାନ ଆମର ଜାହାଜଟି ସମ୍ପୂର୍ଣ୍ଣ ଭାବରେ ଆକାଶରେ। 2 ଘଣ୍ଟା 15 ମିନିଟ୍ ଟ୍ରାଭେଲ୍ କଲା ପରେ ଆମେ ମୁମ୍ବାଇ ସହର ପାଖାପାଖି ହୋଇ ଆସିଲେ। ମୁମ୍ବାଇ ସହର ମହାରାଷ୍ଟ୍ରର ରାଜଧାନୀ, ଭାରତର ୱେଷ୍ଟର୍ଣ୍ଣ କୋଷ୍ଟରେ ଅବସ୍ଥିତ ସହର। ତଳେ ଆପଣ ଦେଖୁଛନ୍ତି ମୁମ୍ବାଇ ସହର। ମୁମ୍ବାଇ ସହର ହେଉଛି ଭାରତର ଆର୍ଥିକ ରାଜଧାନୀ। କେବଳ ଆର୍ଥିକ ରାଜଧାନୀ ନୁହେଁ, ଏଣ୍ଟରଟେନମେଣ୍ଟ କ୍ୟାପିଟାଲ ମଧ୍ୟ। ବଲିଉଡ଼ ଯେଉଁ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି, ସେଇଟା ମଧ୍ୟ ମୁମ୍ବାଇରେ ଅବସ୍ଥିତ। ତଳେ ଆପଣ ଦେଖୁଛନ୍ତି ସମୁଦ୍ରର କିଛି ଭାଗ, କାରଣ ମୁମ୍ବାଇ ସାତଟି ଦ୍ୱୀପକୁ ନେଇ ଏହି ସହର ମୁମ୍ବାଇ ଗଢ଼ା ହୋଇଛି, ସେଭେନ୍ ଆଇଲ୍ୟାଣ୍ଡସ୍। ତ ତଳେ ଆପଣ ଦେଖୁଛନ୍ତି ମୁମ୍ବାଇ ସହର, ଅନେକ ଉଚ୍ଚ ଅଟ୍ଟାଳିକାମାନ। କିଛି କ୍ଷଣ ମଧ୍ୟରେ ଆମେ ମୁମ୍ବାଇର ଛତ୍ରପତି ଶିବାଜୀ ଏୟାରପୋର୍ଟରେ ଲ୍ୟାଣ୍ଡ କରିବା। ସେଠି ମୁମ୍ବାଇ ଏୟାରପୋର୍ଟରେ ଆମେ ପାଖାପାଖି 4 ଘଣ୍ଟା ରହିବା। ତାପରେ ଆମେ ନ୍ୟୁୟର୍କ ସହର ପାଇଁ ଆଉ ଗୋଟେ ଫ୍ଲାଇଟ୍ ଧରି ଟ୍ରାଭେଲ୍ କରିବା। ତ ବର୍ତ୍ତମାନ ଆମେ ମୁମ୍ବାଇର ଡୋମେଷ୍ଟିକ୍ ଏୟାରପୋର୍ଟରେ ଓହ୍ଲାଇବା ଏବଂ ସେଠୁ ଆମେ ପୁଣି ଯିବା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକୁ। ସେଇ ଗୋଟିଏ ଏୟାରପୋର୍ଟ ଆର ପଟ ସାଇଡ଼୍, ଦୁଇ ପଟ ସାଇଡ଼୍ରେ ରହିଛି। ଗୋଟେ ପଟ ସାଇଡ଼୍ରେ ଡୋମେଷ୍ଟିକ୍ ଏୟାରପୋର୍ଟ, ଆର ପଟ ସାଇଡ଼୍ରେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଅଧଘଣ୍ଟା ଖଣ୍ଡେ ଲାଗେ ଟ୍ରାଭେଲ୍ କରିବାକୁ ଡୋମେଷ୍ଟିକ୍ରୁ ଇଣ୍ଟରନ୍ୟାସନାଲ୍। ତ ଆମର ଫ୍ଲାଇଟ୍ଟି ବର୍ତ୍ତମାନ ଦେଖନ୍ତୁ ଲ୍ୟାଣ୍ଡ କରିସାରିଛି ମୁମ୍ବାଇର ଏୟାରପୋର୍ଟରେ। ବର୍ତ୍ତମାନ ମୁଁ ଆପଣଙ୍କୁ ମୁମ୍ବାଇର ଏୟାରପୋର୍ଟ ଭିତରେ ଟିକେ ଦେଖେଇବି। ଖୁବ୍ ସୁନ୍ଦର ଏୟାରପୋର୍ଟଟି ଏଇଟା। ଦେଖନ୍ତୁ, ଆମେ ଏୟାରପୋର୍ଟ ଭିତରେ ଅଛେ, ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ମୁମ୍ବାଇ। ଏଠି ଆମେ 4 ଘଣ୍ଟାର ରେଷ୍ଟ ନେଲା ପରେ ଆମେ ଟ୍ରାଭେଲ୍ କରିବା ନ୍ୟୁୟର୍କ ଅଭିମୁଖେ। ଭୁବନେଶ୍ୱରରୁ ମୁମ୍ବାଇକୁ ଟିକେଟ୍ ପ୍ରାଇସ୍ 5000ରୁ 7000 ଭିତରେ ନର୍ମାଲି ପଡ଼େ। ସିଜନ୍ ଅନୁସାରେ ରେଟ୍ ଅପ୍ ଆଣ୍ଡ ଡାଉନ୍ ହୁଏ। ସେହିପରି ମୁମ୍ବାଇରୁ ନ୍ୟୁୟର୍କକୁ ସେଇ 50,000ରୁ 60,000 ଭିତରେ ପଡ଼େ। ବର୍ତ୍ତମାନ ଆମେ ନ୍ୟୁୟର୍କ ପାଇଁ ଯେଉଁ ଆମର ଫ୍ଲାଇଟ୍ଟି, ତା ଉପରେ ବୋର୍ଡ଼ିଂ କରି ଆମର ଫ୍ଲାଇଟ୍ଟି ବର୍ତ୍ତମାନ ଟେକ୍ ଅଫ୍ କରିବା ପ୍ରୋସେସ୍ ଆରମ୍ଭ କରିଛି। ଆମେ ମୁମ୍ବାଇର ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ଟେକ୍ ଅଫ୍ ନେଇ ନ୍ୟୁୟର୍କ ସହର ଅଭିମୁଖେ ଯାତ୍ରା ଆରମ୍ଭ କରିବା। ବର୍ତ୍ତମାନ ଆମର ଫ୍ଲାଇଟ୍ଟି ଟେକ୍ ଅଫ୍ ନେଉଛି, ଆପଣ ଦେଖିପାରୁଥିବେ। ଯେମିତି ମୁଁ କହିଲି, ମୁମ୍ବାଇ ସହରରୁ ନ୍ୟୁୟର୍କ ସହରକୁ ଆମକୁ ପାଖାପାଖି 15 ଘଣ୍ଟା 25 ମିନିଟ୍ ଫ୍ଲାଇଟ୍ରେ ଟ୍ରାଭେଲ୍ କରିବାକୁ ହେବ। ବର୍ତ୍ତମାନ ଆମର ଫ୍ଲାଇଟ୍ଟି ମୁମ୍ବାଇ ସହରକୁ ପଛରେ ଛାଡ଼ି ନ୍ୟୁୟର୍କ ସହର ଅଭିମୁଖେ ଉଡ଼ାନ ଭରୁଛି ଆକାଶ ମାର୍ଗରେ। ଆମର ଫ୍ଲାଇଟ୍ଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆକାଶରେ। ତ ମୁମ୍ବାଇ ଏୟାରପୋର୍ଟ ଛାଡ଼ିଲା ପରେ ଆମେ 15 ଘଣ୍ଟା 25 ମିନିଟ୍ ଟ୍ରାଭେଲ୍ କଲୁ ଏୟାରରେ ଏବଂ ପହଞ୍ଚିଲୁ ନ୍ୟୁୟର୍କ ସହର ଉପରେ। ବର୍ତ୍ତମାନ ମୁଁ ଆପଣଙ୍କୁ ନ୍ୟୁୟର୍କ ସହର ଉପରର ଦୃଶ୍ୟ ଦେଖାଉଛି। କିଛି ସମୟ ମଧ୍ୟରେ ଆମର ଫ୍ଲାଇଟ୍ଟି ନ୍ୟୁୟର୍କ ସିଟିର ଏୟାରପୋର୍ଟରେ ଲ୍ୟାଣ୍ଡ କରିବ। ନ୍ୟୁୟର୍କ ସହର ଆମେରିକାର ଆର୍ଥିକ ରାଜଧାନୀ। ଆମେ ଆସିଲେ ମୁମ୍ବାଇରୁ। ମୁମ୍ବାଇ ଥିଲା ଭାରତର ଆର୍ଥିକ ରାଜଧାନୀ ଏବଂ ବର୍ତ୍ତମାନ ଆମେ ପହଞ୍ଚୁଛେ ନ୍ୟୁୟର୍କ ସହରରେ, ଯେଉଁଟା ହେଉଛି ଆମେରିକାର ଆର୍ଥିକ ରାଜଧାନୀ। ତଳେ ଦେଖନ୍ତୁ, ନ୍ୟୁୟର୍କ ସହର ଖୁବ୍ ସୁନ୍ଦର ଦେଖିବାକୁ, ମୁମ୍ବାଇ ଟାଇପ୍ର। ନ୍ୟୁୟର୍କ ସହର ଗୋଟିଏ ନ୍ୟାଚୁରାଲ ହାର୍ବର, ବନ୍ଦର, ଯେଉଁଠି ଜାହାଜମାନେ, ପାଣି ଜାହାଜମାନେ କୁ ହାର୍ବର କରାଯାଏ। ଆକାଶ ମାର୍ଗରୁ ଦେଖନ୍ତୁ, ନ୍ୟୁୟର୍କ ସହର ଖୁବ୍ ସୁନ୍ଦର ଦେଖାଯାଉଛି। ନ୍ୟୁୟର୍କ ସହରକୁ କୁହାଯାଏ ସିଟି ଅଫ୍ ସ୍କାଏ କ୍ରେପର୍ସ, ଉଚ୍ଚ ଅଟ୍ଟାଳିକାର ସହର। ଆପଣ ଜାଣିଥିବେ, 2001ରେ ନ୍ୟୁୟର୍କ ସହରର ସର୍ବବୃହତ ଉଚ୍ଚତମ ଅଟ୍ଟାଳିକା ୱାର୍ଲଡ ଟ୍ରେଡ୍ ସେଣ୍ଟରକୁ ଆତଙ୍କବାଦୀମାନେ ଆକ୍ରମଣ କରି ଧ୍ୱସ୍ତ କରିଦେଇଥିଲେ ଏବଂ ଏହି ଘଟଣାଟି 2001 ମସିହାର ସେପ୍ଟେମ୍ବର 11, ଯାହାକୁ ପ୍ରସିଦ୍ଧ ଭାବରେ ଆମେ ଜାଣୁ 9/11 ଆଟାକ୍ସ, ତାପରେ ପୃଥିବୀର ଭୌଗୋଳିକ, ରାଜନୈତିକ ଏବଂ ସାମାଜିକ ଚିତ୍ରପଟ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିଲା। ଆମେରିକା ଡିସାଇଡ଼୍ କରିଥିଲା ଯେ ସେ ପ୍ରତିଶୋଧ ନେବ, ଯାହାଦ୍ୱାରା କି ଅନେକ ଗୁଡ଼ିଏ ଦେଶ ଆଜ୍ ଏ ଚେନ୍ ରିଆକ୍ସନ୍ ଗୋଟେ ପରେ ଗୋଟେ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଧ୍ୱସ୍ତ ହୋଇ ଚାଲିଲେ। ଯେମିତିକି ଆଫଗାନିସ୍ତାନ, ଇରାକ, ତାପରେ ଲିବିଆ, ସିରିଆ, ୟେମେନ୍, ଏହିପରି ଅନେକ ଗୁଡ଼ିଏ ଦେଶ ଗୋଟେ ପରେ ଗୋଟେ ଧ୍ୱସ୍ତ ହୋଇ ଚାଲିଲେ। ତେଣୁ ନ୍ୟୁୟର୍କ ସହରର ବିଶ୍ୱ ଇତିହାସରେ ଗୋଟିଏ ସ୍ପେଶାଲ ସ୍ଥାନ ଅଛି, କାରଣ ଏଇ ବିଗତ 100 ବର୍ଷ ମଧ୍ୟରେ ସବୁଠାରୁ ବଡ଼, ଯଦି ସେକେଣ୍ଡ ୱାର୍ଲଡ଼ ୱାର୍ ପରେ ଯଦି ସବୁଠାରୁ ବଡ଼ ଘଟଣା କିଛି ଘଟିଛି, ସେଇଟା ହେଉଛି 9/11 ଆଟାକ୍ସ, ନ୍ୟୁୟର୍କ ସହରରେ ଯେଉଁଟା ଘଟିଥିଲା। ସେ ଯାହା ବି ହେଉ, ନ୍ୟୁୟର୍କ ସହର ହେଉଛି ନ୍ୟୁୟର୍କ ଷ୍ଟେଟ୍ର ରାଜଧାନୀ। ଭାରତରେ ଯେମିତି 28ଟି ରାଜ୍ୟ, ସେହିପରି ଆମେରିକାରେ 50ଟି ରାଜ୍ୟ ଅଛି ଏବଂ ସେହି 50ଟି ରାଜ୍ୟ ମଧ୍ୟରୁ ନ୍ୟୁୟର୍କ ଷ୍ଟେଟ୍ ଅନ୍ୟତମ। ନ୍ୟୁୟର୍କ ସହର ଆମେରିକାର ସବୁଠାରୁ ଜନବହୁଳ ସହର, the most populous city of United States of America। ଏହାର ଜନସଂଖ୍ୟା ପାଖାପାଖି 90 ଲକ୍ଷ। ଆମେ ଯେଉଁ ସହରରୁ ଆସିଲେ, ମୁମ୍ବାଇ, ତାହାର ଜନସଂଖ୍ୟା 1 କୋଟି 25 ଲକ୍ଷ। ନ୍ୟୁୟର୍କ ସହର ବିଶ୍ୱର ଅନ୍ୟତମ ଧନୀ ସହର ଭାବରେ ସୁନାମଧନ୍ୟ। ଏହାର ଜିଡିପି, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ, ପାଖାପାଖି 1.5 ଟ୍ରିଲିୟନ୍ ଡଲାର। ଯଦି ଆପଣ ଭାରତର ଜିଡିପି ବର୍ତ୍ତମାନ ସମୟରେ କହିବେ, ସେଇଟା ହେଉଛି 3.5 ଟ୍ରିଲିୟନ୍ ଡଲାର ଏବଂ ନ୍ୟୁୟର୍କ ସହର, ଗୋଟେ ସହର, ତା'ର ଜିଡିପି ହେଉଛି 1.5 ଟ୍ରିଲିୟନ୍ ଡଲାର। ତେଣୁ ଆପଣ ଏଥିରୁ ଅନୁମାନ କରିପାରୁଥିବେ ଏହି ସହରଟି କେତେ ଧନବାନ ସହର। ତ ବର୍ତ୍ତମାନ ଆମର ଫ୍ଲାଇଟ୍ଟି ନ୍ୟୁୟର୍କର ଏୟାରପୋର୍ଟରେ ଲ୍ୟାଣ୍ଡ କରୁଛି। ତ ଇଏ ଥିଲା ଆମର ଭୁବନେଶ୍ୱର, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ଆମେରିକାର ଆର୍ଥିକ ରାଜଧାନୀ ନ୍ୟୁୟର୍କ ସହରକୁ ବିମାନ ଯୋଗେ ଯାତ୍ରା। ମୁଁ ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।